ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି କି ହାଣ୍ଡି ଶାଳେ। ଲାଜବନ୍ତୀ ନାଇଁ ନା କଣ ବେ? ମୁଁ ଗୀତ ଶୁଣିଲେ ତ ପଳେଇ ଆସିବା କଥା। ପିଲାଦିନର ଗୀତ ତାର ମନ ପଡୁନି ନା କଣ? ଲାଜବନ୍ତୀ, ଲାଜବନ୍ତୀ! ଏ ଆଙ୍କ ଘରେ ଚିପା ଲଗେଇ ନାହାନ୍ତି କି ରେ? ଚିପା ମାନେ କଣ? ଏଇ କଲିଂ ବେଲ। ସରି ସରି, ଦେଖିଆ। ବଟକୃଷ୍ଣ, ବଟକୃଷ୍ଣ! କଣ ବଟକୃଷ୍ଣ? ବଢିଆ କଲିଂ ବେଲ ଲଗେଇଛି। ଆଉ ଲାଜବନ୍ତୀ, लाजवंती, घर में कोई नहीं है, हम आ गया। लाजवंती, my darling. କୋଉ ଯୋଗଳି ଖିଆ ବାଡି ବସା ସେ ମୋ ଘର ଦ୍ୱାର ମୁହଁରେ ଏତେ ବଡ ଚିତ୍କାର କରୁଛି ମ? କଣ କଢା ଚିପା ତ ନାଇଁ, ମାରିବ ନା କଣ? ହେ ମୋ ବଡ ଭାଇ, ତମେ! ଗଲା, ମୋ କୁଡେଇ ଦେଲୁ। ଆଉ ଛୁଆଟା ବେଳେ ବାଳ ଭାଇ ଡାକୁଥିଲୁ, ଏବେ କଣ ବାଳ ଭାଇ ଭଳିଆ ଦେଖାଯାଉଛି? ବାଳ କୃଷ୍ଣ ଭାଇ ଡାକିଲେ ତତେ କଣ ଅସୁବିଧା ହଉଛି କହନି? ଏ ଲାଜବନ୍ତୀ, ତୁ କଣ ଦେଖା ଯାଉଛୁ ଲୋ? ବାଳ ଭାଇ? ପୁରା ଜଳି ଯାଉଛି। ଏତେ ଦିନ ପରେ ତମର ମୋ କଥା ମନେ ପଇଲା? ମୋ ବାହାଘର ଆସିକି 1.5 ବର୍ଷ ହେଲାଣି। ହଁ। ତମେ ଆଜି ଆସ ମତେ ଦେଖା କରିବା ପାଇଁ? କଣ ଆଉ କରିବି କହନି ତ? ବାହାଘର ପରେ ପରେ ମୁଁ ଟିକେ ଚେନ୍ନାଇ ପଳେଇଲି। ଚେନ୍ନାଇ କାହିଁକି ଯାଇଥିଲ ମ? ଗାଁ ଟୋକା କହିଲେ, ତୃତୀୟ ଶ୍ରେଣୀ ଫେଲ ହେଲୁ, କାହିଁକି ବେକାର ହେଇକିରି ବୁଲିବୁ, ଚେନ୍ନାଇ ଚାଲେ, ରଡ କାମ କରିବୁ। ଓହୋ। ବୁଝିଲୁ ନା, ରଡ ଗୁଡାକ ଯୋଉ ଟାଇପର ମୋଟା, ଆମ ହାତ ହଉଛି ସେଇଭଳିଆ। ଗୋଟାଏ ଭାଙ୍ଗିଲି, ପୁରା ସାଗି ହେଇଗଲି। ଆଉ ମୁଁ କହିଲି, ନା, ମୋ ଦ୍ଵାରା ଇଏ ହବନି। ସିଧା ଟ୍ରେନ ଟିକେଟ କଲି, ଆସି ତୋ ପାଖରେ ହାଜର। ବାଳ ଭାଇ, ତମେ ଗୋଟେ କାମ କର, ତମେ ଆଜି ଠାରୁ ଏଇଠି ମୋରି ଘରେ ମୋରି ପାଖରେ ରହିବ। ରହିବି ଯେ, ଶୁଣୁବା, କମଳା ନୂଆ ବୋହୂ ନୁହଁ, ଆମ ଗାଁ କମଳା ନବୁ, ସେ କହୁଥିଲା ତୋ ଘଇତା କୁଆଡେ ଅଜୟ ଦେବଗନ ଭଳିଆ ଦେଖିବାକୁ। ଖାଲି ମୁହଁଟା। ଆଉ ସିଙ୍ଗମ ଚୁଟି କରିଛି। ରୁହ ମ, ସିଏ ନୁହଁ, ଚାକିରି କରିଛନ୍ତି। କି ଚାକିରି କହନି? ପୋଲିସ। ଏଇ! କୁଆଡେ? ତୁ ମତେ ମାରିବୁ ନା କଣ? ଆସ ଏ ହେଇଠି। ନା ନା ନା, ମତେ ଡର ମାରୁଛି। ସିଏ ପୁରା ସବୁବେଳେ ବାହାରେ ଡ୍ୟୁଟି କରୁଛନ୍ତି। ସିଏ ବାହାରେ ଆଉ ତମେ ଭିତରେ। ବଢିଆ ଷ୍ଟୋରି ମତେ ବୁଝଉଛୁ। ଆଉ ପୋଲିସ ଚାକିରି କରିଛନ୍ତି, ସେ ଦେଖିଲେ ମତେ ଛାଡିବେ? ହେଡ କପ ପକେଇବେ, ସିଧା ନେଇକି ଥାନାରେ ଠୁଙ୍କି ଦେବେ। ଆଉ କଣ ନା, ତାର ଏତେ ବଡ ସାହସ, ସେ ପୁଣି ମୋ ବଡ ଭାଇକି ହ୍ୟାଣ୍ଡକପ୍। ଯେତେ ଯାହା ବି ହେଲେ ବି ମାତ୍ର 1.5 ବର୍ଷର ତାର ମୋର ଆଉ ସମ୍ପର୍କ, ଆଉ ତମର ମୋର